ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆସନ୍ତୁ, ମୁଁ ଆଜି ବେସର ମାଛ ଭାଜୁଛି। ଆମ ସହିତ, ମୋ ସହିତ, ଆମ ଘର ସହିତ ଯୋଡ଼ି ହୁଅନ୍ତୁ। ମୁଁ କେମିତି କରୁଛି ଦେଖନ୍ତୁ। ଏଠି ରାଉଣ୍ଡ ପିସ୍ କଟା ହେଇଯାଇଛି ମାଛ ଚାଲି ଆସିଛି। ଆଉ ସୋରିଷରେ କଞ୍ଚା ଲଙ୍କା ତିନି ଚାରିଟା ଦେଇକି ବାଟି ଦେଇଛି। ଏବେ ତିନି ଚାରି ପିସ୍ ମାଛ ବାହାର କରିନେବା, ରାଉଣ୍ଡ ପିସ୍ ଭଲ ବଡ଼ ବଡ଼ ଦେଖିକି। ତାପରେ ସେଥିରେ ଅଦା ରସୁଣ ପେଷ୍ଟ 1 ଚାମଚ, ସୋରିଷ ପେଷ୍ଟ 2ରୁ 3 ଚାମଚ ନେବା ମାଛ ଦେଖିକି। ଆଉ ତାପରେ ହଳଦୀ ପାଉଡ଼ର 1 ଚାମଚ, ଧଣିଆ, ଜିରା, ଲଙ୍କା ଆଉ ସବୁ ପାଉଡ଼ର ଦେଇ ତାକୁ ମିକ୍ସ ଭଲ ଭାବରେ କରିଦେବା। ଆଉ ଫାଳେ ଲେମ୍ବୁ ଚିପୁଡ଼ିକି ତାକୁ 10ରୁ 15 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା, ଗାର୍ନିସିଂ କରି ପୁରା ଭଲ ଭାବରେ। ଏବେ ହେଇଯାଇଛି 10ରୁ 15 ମିନିଟ୍, ଏବେ ଭାଜିଦେବା। ତା ଆଗରୁ ଝିଅ ପାଇଁ ଗୋଟେ ସାଧା ଭାଜିଦେବି। ସେ ପଖାଳ ଖାଇବ କହିଲା। କହିଲା, ମୁଁ ସାଧା ଭଜା ସାଙ୍ଗରେ ଖାଇବି। ଆଉ ପିଆଜ ତାକୁ ଦେଇଦେଲି, ଅଣ୍ଡା ଗୋଟେ ଆମଲେଟ୍ କରିକି। ଆଉ ଆପଣମାନେ ବି ଏମିତି କରି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ପଖାଳ ତ ବିଶେଷ କରି ପଖାଳ ବହୁତ ସୁନ୍ଦର ଲାଗିବ, ନିଶ୍ଚୟ କରି ଖାଇବେ।